అట్టులలో ఎన్ని కొట్టు సారథి ప్లీజ్ ఓ బావు ఎలో ఏ కొలువాలో ତ ଆଶା ଦେଖିଆ ଯେତେବେଳେ ନିଜ ସାଙ୍ଗ ଚିକିତ୍ସା କଲେ କ'ଣ ହୁଏ। ମାଉସୀ ଦେହ ଏବେ କେମିତି ଅଛି? ଦେହ ବହୁତ ଭଲ ଝିଅ। ସକାଳେ ଝାଡ଼ା ଯାଇଥିଲେ? ଆଜ୍ଞା କେତେଥର ହେଲାଣି ଝାଡ଼ା? ଗଲିଣି 8 ଥର ଯନ୍ତ୍ର ହେଲାଣି। ହଉ ହଉ ଟେନସନ୍ ନିଅନ୍ତୁନି, ଆଜି ଏବେ ଗୋଟେ ଇଞ୍ଜେକ୍ସନ୍ ଦେବି, ଭଲ ହେଇଯିବ। ଓକେ ଦିଦି ଓକେ। ଇଲୋ ବୋପାଲୋ ଆଜି ତ ମୋତେ ଭଗବାନ ବି ୟାଠୁ ରକ୍ଷା କରିପାରିବି ନା ମା। ଓକେ ଦିଦି ଓକେ। ଆଖି ବନ୍ଦ କରିଦିଅନ୍ତୁ। ନା ଆଖି ଫୁଲିଯିବ। ହାତ ଦେଖାନ୍ତୁ। ହାତ ଦେଖିଛି ଗୋଡ଼ ଦେଖିନି ଦିଦି। ପଜ୍ କର। ଦେଖାଗଲା ନା ଦିଦି ମୋ ଭେଣ୍ଟା ମୋ ଫିମୋରାଲ ଭେନ୍ ଦେଇ ଦିଅନ୍ତୁ, ମୋ ସେଣ୍ଟ୍ରାଲ ଲାଇନ୍ ଦେଇ ଦିଅନ୍ତୁ। ଆଉ ସେ ଟିକେ ଚୁପ୍ ରହି। ଓକେ ଓକେ ଦିଦି समारो काटला लो हाथ मुठा कर तो टाइट करो एडियो फिर टाइट करो दो के फीमोराल में दे दो सेंट्रल लाइन में लगे दे दो लगे मैं देंगे ଏଇଟା ଥିନ୍ डालो कंफ्यूज नहीं थी आगे चले मुठा हो रही ना गला गला जीवन गला नरको ସାରଥି ହସାନି ପ୍ଲିଜ୍ लो काटला लो एमिति काटकी ସାରଥି ପ୍ଲିଜ୍ ओ बाऊ रो ହେଇଗଲା ହେଇଗଲା ସାରଥି ହେଇଗଲା ହେଇଗଲା କିଛି ନା ओ मासो काढलो चुंचरे काढ एमा केमिति कानलो दे ହେଇଗଲା ଟିକେ लो ଟିକେ क्लोजटा मारलो हां लो पूरा सक्सेसफुल ହେଇଛି ए ए कुलुआ लो ହେଉଛି କି ମୁଁ ବନ୍ଦ କରିନଥିଲି भाई ସେତି କିଲୋମିଟର ଲଗେଇ ଦିଅ ଅଣ୍ଡର मेटू ने झाड़ा केतना जायछि सकाळू 4-5 ଥର ଗଲିଣି ମୁଁ सकाळ झाड़ा ଯାଇଥିଲେ ଆଜ୍ଞା କେତେଥର ହେଲାଣି झाड़ा ଗଲିଣି 8 ଥର ଯନ୍ତ୍ର ହେଲାଣି ତ ଏବେ କେମିତି ଲାଗୁଛି ଆପଣଙ୍କ ସିଚୁଏସନ୍ ଏବେ ଟିକେ କଣ୍ଟ୍ରୋଲରେ ଅଛି ସିଚୁଏସନ୍ ଆପଣଙ୍କ ମାଉସୀ କ୍ୟାଣ୍ଟ୍ରୋଲ ପ୍ୟାଣ୍ଟ ହେ ଭଗବାନ ଏ କି ମେଡିସିନ ମୋତେ ଦେଲା ମୁଁ ତ ଆଜି ମଲି କହୁଥିଲେ ଆପଣଙ୍କ ପେଟ ବଥା ହେଉଛି ଗ୍ୟାଷ୍ଟ୍ରିକ୍ ହେଇଯିବ ବୋଲି ଆମେ ଦେଇଦେଇଛୁ ଆଉ ଅଣ୍ଡେମ୍ ବାନ୍ତି ହେଉଛି ବୋଲି ଦେଇଦେଇଛୁ ଆପଣ ଏବେ ଆଉ ପ୍ୟାନିକ୍ ହୁଅନ୍ତୁନି ଆଜ୍ଞା ମେଟ୍ରୋ ଗୋଟେ ଦେଇଛୁ ଭଲ ହେଇଯିବ ହେଲା ଆଜ୍ଞା ରେଷ୍ଟ ନିଅ ମାଉସୀ ଆମେ ଆସୁଛୁ ଏବେ ଫାଇନାଲି ସେ ରିପ୍ ହେଇଗଲା ରୁହନ୍ତୁ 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 କ'ଣ ଭାବୁଛନ୍ତି ଆପଣ ରିପ୍ ମାନେ RIP ରେଷ୍ଟ ଇନ୍ ପିସ୍ କି ନାଇଁ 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 ରାଇଜ୍ ଇନ୍ ପାୱାର। Thank you for watching. Do subscribe and like my channel.